ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କିଛି ନିମପତ୍ରକୁ ଆଣିକି ମୁଁ ତାକୁ ଧୋଇକି ଏଠି ପତ୍ର ଗୁଡ଼ାକ ବାହାର କରି ନେଇଛି। ଆଉ ତାକୁ ଏବେ ନେଇଯିବି, ମୁଁ ଖରାରେ ବସେଇଦେବି ଆଉ ଆକୁ ଷ୍ଟକ୍ କରିକି ରଖିନେବି। ଯେତେବେଳେ ଇଚ୍ଛା ହେବ, ଆଳୁ ବାଇଗଣ ଦେଇକି ଟିକେ ରାନ୍ଧିକି ଖାଇବା ପାଇଁ ତ ଖାଇପାରିବା। ତାପରେ ଆସି ଯାଇଥିଲି ଛାତ ଉପରୁ ତଳକୁ। ଆସିକି ଆଜି ମୁଁ ସକାଳେ ଭାତ ରାନ୍ଧି ଦେଇଥିଲି। ଭାତ ଏଠି ଆଉ ତରକାରୀ କରିନେଇଥିଲି। ପୁଇନାଡ଼ି, ଆଳୁ, ବାଇଗଣ, ବଡ଼ି ଦେଇକି ଝୋଳ କରିନେଇଥିଲି ଆଉ ଟମାଟୋ, ବାଇଗଣକୁ ପିଆଜ ଦେଇକି ଏଠି ମୁଁ ଦଳିକି ଖାଇ ନେଉଛି। ଆଜି ସକାଳେ କିଛି ଜଳଖିଆ କରିନଥିଲି, ସେଥିପାଇଁ ଭାତ ବନେଇ ଦେଇଥିଲି। ତାପରେ ଖାଇ ଖୁଆ ସାରିଲା ପରେ ଚାଲି ଯାଇଥିଲି ମୁଁ ରୋଷେଇ ଘରକୁ। ଖୁସିମା ଖାଲି କହୁଥିଲା କି ପାମ୍ପଡ଼ ଖାଇବ ବୋଲି। ପ୍ରଥମେ ତା ପାଇଁ ମୁଁ ଏଠି ପାମ୍ପଡ଼କୁ ଛାଣି ନେଇଥିଲି। ପାମ୍ପଡ଼ ଛାଣିକି ରଖି ଦେଇ ଦେଇଥିଲି ଆଉ ତାକୁ ଦେଇ ଦେଇଥିଲି ଅଧା ଖାଇବା ପାଇଁ। ତାପରେ ଏଠି ତ ଦ୍ୱିପହର ଖାଇବା ପାଇଁ ମୁଁ ପଖାଳ କରି ନେଇଥିଲି। ତା ସହିତ ଶିମ୍ବ ଆଉ ଆଳୁର ଭଜା ବନେଇ ଦେଇଥିଲି ଆଉ ତା ସହିତ ଏଠି ସାରୁକୁ ଏଠି ମୁଁ ଚଟୁଣି କରିନେଇଥିଲି। ସବୁ କରିସାରିଲା ପରେ ଏଠି ମୁଁ ମକା ଗୋଟେ ରହିଯାଇଥିଲା, ତାକୁ ଏଠି ମୁଁ ସିଝେଇକି ତାର ମଞ୍ଜି ଗୁଡ଼ାକ ସବୁ ବାହାର କରିନେଇଥିଲି। ଭିଡ଼ିଓଟି ଯଦି ଭଲ ଲାଗିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।